ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବୋଇତା ଗ୍ରାମର ଦୃଶ୍ୟ। ଘର ଖଣ୍ଡେ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ। ଘର ତ ଆସିଲା, କିନ୍ତୁ ଜମିପଟା ନଥିବାରୁ ଘର କରିପାରୁନାହାନ୍ତି ହିତାଧିକାରୀ। ଜମିପଟା ପାଇଁ 4 ବର୍ଷ ହେଲା ଆରଆଇଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଘର ତିଆରି ନକଲେ ଆସିଥିବା ପଇସା ଫେରସ୍ତ କରିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ନୋଟିସ୍ ଆସୁଥିବା କହିଛନ୍ତି ଗ୍ରାମବାସୀ। କଲେକ୍ଟର ପାଖକୁ ବି ଯାଇଥିଲୁ 4 ଥର ପରେ କଲେକ୍ଟର କହିଲେ ହଁ 4 ମାସ ପରେ ତ ଆପଣଙ୍କୁ ପଟ୍ଟା ମିଳିଯିବ। ସେଇଦୂରୁ ଆମର କ'ଣ କରିବା, ଯେ ଛୁଆଙ୍କ ନାଗି ବି କାଷ୍ଟ ସାର୍ଟିଫିକେଟ୍ କରିପାରୁନାହିଁ କି ମୋ ପାଇଁ ବି କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି। ଆଉ ସେ ତ ଛୁଆ ପିଲା ପାଠ ପଢ଼ିବା ନାଗି ତ ହଇରାଣ, ଜମି ପଟା ନାହିଁ। କଲେକ୍ଟର ଅଫିସ୍ ଯାଇଥିଲେ ପଟ୍ଟା ପାଇଁ 3-4 ଥର ଘୁରି ଆସିଲେ, ଆଉ କହିଲେ 3-4 ମାସ ପରେ ପଟ୍ଟା ଦେବେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଉଠୁ ଘର କେମିତି ଆଉ କରିବା, ଘର କରିପାରୁନି ପଟ୍ଟା ନାହିଁ ବୋଲି। ପଟା ପତର ନାହିଁ, କଲେକ୍ଟର ପାଖକୁ ତ ଯାଇଥିଲୁ, କଲେକ୍ଟର ତ କହିଲେ 4-5 ମାସ ଭିତରେ ଦେବାକୁ, ସେ ବି ଆଜି ପର୍ଯ୍ୟନ୍ତ କିଛି ଖବର ଅନ୍ତର ନାହିଁ କି ଦେଇନାହାନ୍ତି। ଆଉ 2-3 ଥର ଆସିଲା ଫେରିଗଲାଣି, ଘର କରିପାରୁନାହିଁ ଆଉ ପଟା ନାହିଁ ଜମି। ଆଉ ସରକାର ଯଦି ସବୁ ସାହାଯ୍ୟ କରିଦେବେ ଆମ କରିବା, ଯାହା ହେଲେ ଗୋଟେ କିଛି କରିବା, ଆଉ କ'ଣ କରିବା, ନାହିଁ ପଟା ଦେଲେ କରିବା, ପଟା ନାହିଁ ଘର କରିପାରୁନାହିଁ ମାନେ ଜମି ପଟା ନାହିଁ ବୋଲି ସେଇପାଇଁ ଘର କରିପାରୁନାହିଁ। ଆଉ ସରକାର ତ ଆମକୁ କିଛି ଚାହୁଁନାହାନ୍ତି, RI ଅଫିସ୍ ଗଲି କହନି, ସେ କହିଲା ତୁମକୁ ସେଠି ଘର ଦେବାନି, ଆମେ ଆଉ କ'ଣ କରିବି, ସେଇଠି ପରି ରହିଛି। ଆଉ କେବଳ ବୋଇତା ଗ୍ରାମ ନୁହେଁ, ସେହି ପଞ୍ଚାୟତର ରାମପୁର ଗାଁର ଲୋକଙ୍କର ମଧ୍ୟ ସମାନ ଅବସ୍ଥା। ହିତାଧିକାରୀଙ୍କ ନାଁରେ ଘର ତ ଆସିଛି, କେହି କେହି ଅଗ୍ରିମ ଟଙ୍କା ମଧ୍ୟ ପାଇଛନ୍ତି, ହେଲେ ଜମିପଟା ନଥିବାରୁ ଘର କରିପାରୁନାହାନ୍ତି। ଏ ବିଷୟରେ ନାଏବ ସରପଞ୍ଚ ସରପଞ୍ଚ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ଲାଭ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଆମର ପଟା ନାହିଁ, ଘର ଆସୁଛୁ ଚାଲୁଛୁ, କହୁଛୁ ସରକାର ଆମର ପଟା ଦବ ଦବ ଦଉନି, 25 ବର୍ଷ ହେଲା ଆମେ ରହିଲୁଣି, ଖଟିନ ଖାଇବା ଆମର କିଛି ନାହିଁ, ଆମେ ଖଟିନ ଖାଇବା ନହେଲେ ଆମ ଭୂମି ହେନ ଆମର କିଛି ନାହିଁ, 25 କିଲୋ ଚାଉଳ ପାଇବା, ସମସ୍ତେ ଆଉଛନ୍ତି RI ଆସିକି ମାପି ଦେଇଗଲା, ଡିସିମିଲ୍ କେତେ ଅଛି କିସ ଅଛି ଜେରସ ନେଇଗଲା, କହିଲା ଆମେ କହିବା ଦବା କାହିଁ କିଛି ନାହିଁ। ସେମାନେ ବାରମ୍ବାର ଆସିକି ନୋଟିସ୍ ନଗଉଛନ୍ତି, 18% ସୁଧହାର ଲଗେଇକି ଆମକୁ କହୁଛନ୍ତି ଯେ ପଇସା ଚୁକ୍ତି କର, ନହେଲେ ତୁମ ନାଁର କେସ୍ ହେବ, ପଇସା ପେମେଣ୍ଟ କରତେ କହୁଛନ୍ତି। ମୁଁ ଗରିବ ଲୋକ ଆଜ୍ଞା, ପଇସା କେଉଁଠୁ ଆଣିକି ଦେବି, ଖଟିକି ଖାଉଛୁ, ସ୍ୱାମୀ ମୋର ରିକ୍ସା ଟାଣେ ଭାତ ଖାଉଛୁ, 2ଟା ଛୁଆ ମୁଁ ପାଠ ପଢ଼େଇବନି, ମୁଁ କେଉଁଠୁ ଆଣିକି ଜଣେ ତାଙ୍କୁ 20,000 ଟଙ୍କା ଆଣିକି ଦେମି, ଘର କରିବା ନାହିଁ ପଇସା ବି ନାହିଁ, ପଲା ମାରିକି ଜୋରି ଖାଞ୍ଚିକି ଘର ରହିଛି ଆଜ୍ଞା, ଯାହା ଟିକେ କରିଥିନି ତାଳ ଗଛ ପଡ଼ିକି ଘର ଭାଙ୍ଗି ହେଇଛି, ମୁଁ କେଉଁଠୁ ଆଣିକି ଦେମି ଜାଗା। ସାର୍ ଆମେ କଲେକ୍ଟର ଅଫିସ୍ରେ ଆପ୍ଲାଏ କରିଥିଲୁ, ଆଧାର କାର୍ଡ଼ ଡକ୍ୟୁମେଣ୍ଟ ସବୁ ଦେଇଥିଲୁ, ଜାଗା ଦେବେ ବୋଲିକି ଆମକୁ ପଟା ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଟା ଫଟା କିଛି ଦେଉନାହାନ୍ତି। ପଞ୍ଚାୟତର ମୁଁ ତ ଗୋଟେ ନାଏ ସରପଞ୍ଚ, ପଞ୍ଚାୟତର ମୁଁ ଦେଖୁଛି ଏଇ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ସବୁ ନାଁ ଅଛି, ଲିଷ୍ଟ ଆସୁଛି, ସେମାନେ ଆଜି ପର୍ଯ୍ୟନ୍ତ ଘର କରିପାରୁନାହାନ୍ତି, କିନ୍ତୁ ସରକାର କହୁଛନ୍ତି କାହିଁକି ଆଜି ପର୍ଯ୍ୟନ୍ତ ସେ ଘର କରିପାରୁନାହାନ୍ତି, କିନ୍ତୁ ପଟା ନାହିଁ। ପଟା ପାଇଁ ବି ୟାଙ୍କୁ ବାରମ୍ବାର ବି ମୁଁ ଆପ୍ଲାଏ କରିଛି, ସରକାରଙ୍କ ପାଖକୁ ଆବେଦନ ବି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନିରାଶ ହେଇକି ଫେରୁଛୁ। ତେଣୁ ସେ ଲୋକମାନଙ୍କୁ କେମିତି କ'ଣ ସାହାଯ୍ୟ କରିବ, ସେ ସରକାରଙ୍କ ଉପରେ ମୁଁ ଡିପେଣ୍ଡ କରୁଛି ଯେ କେମିତି କ'ଣ ଲୋକମାନଙ୍କୁ ସାହାଯ୍ୟ କରିପାରିବି, କେମିତି ସେମାନେ ଘର କରିପାରିବେ। ସେମାନଙ୍କର ଲିଷ୍ଟରେ ନାଁ ଅଛି ଏବଂ ଘର ମଧ୍ୟ ଆସିଛି, କିନ୍ତୁ ସେମାନେ ଭୂମିହୀନ, ତାଙ୍କର ଜାଗା ନାହିଁ, ତେଣୁ ସେମାନେ ଘର କରିପାରୁନାହାନ୍ତି। ଗାଇଡ଼ଲାଇନ୍ ଅନୁସାରେ ଆମେ ବହୁବାର ଆମର ତହସିଲଦାରଙ୍କୁ ଜଣାଇଛୁ, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା ସେମାନେ ଭୂମି ପାଇପାରୁନାହାନ୍ତି, ତେଣୁ ସେ ଘର ମଧ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା କି ଆଜି 2020-21ର ସେ ଘର ଫେରିଯିବାକୁ ବସିଛି। ତେଣୁ ସେମାନେ ଏହି ସରକାରୀ ଅନୁଦାନରେ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବାକୁ ଯାଉଛନ୍ତି। ଏନେଇ ପଚାରିବାରୁ ତହସିଲଦାର ଓ BDO ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ମଧ୍ୟ ନିଜେ ତଦାରଖ କରୁଛନ୍ତି, ତୁରନ୍ତ ସେମାନଙ୍କ ସମାଧାନ କରାଯିବା ସହ ଯେଉଁମାନେ ୱାର୍କ ଅର୍ଡର ପାଇ ଘର କରିନାହାନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ। ଯେଉଁମାନଙ୍କର ଆମର ଯେଉଁ SC/SL ଲିଷ୍ଟ ଥିଲା, ଯେଉଁମାନଙ୍କର ତାଙ୍କ ନିଜସ୍ୱ ଜମି ନାହିଁ, ସେ ଲିଷ୍ଟ ତାଙ୍କୁ ଆମେ ତହସିଲଦାରମାନଙ୍କୁ ଆମେ ସେୟାର କରାଯାଇଛି। କଲେକ୍ଟର ସାର୍ ନିଜେ ଆମେ ଆଉ ଆମ ଲେବୁଲରେ ଆମେ ଅଲରେଡ଼ି ତହସିଲଦାର ଆଉ BDO ସହିତ ଜଏଣ୍ଟ ମିଟିଂ ହୋଇସାରିଛି, ସେଇଟା ଅଲରେଡ଼ି ବର୍ତ୍ତମାନ ଭେରିଫିକେସନ୍ ଷ୍ଟେଜ୍ରେ ଅଛି। ଯେଉଁମାନେ ତା ଭିତରୁ ଜାଗା ପାଇଁ ହକଦାର, ସେମାନଙ୍କୁ ଜାଗା ଦେବାର ଆମେ ବ୍ୟବସ୍ଥା କରାହେଉଛି। ଆମେ ଖୋଜାହେଉଛି ଯେଉଁଠି ଲିଜେବୁଲ୍ ଲ୍ୟାଣ୍ଡ ଅଛି ଆଉ ଯେଉଁଠି ସରପ୍ଲସ୍ ଗୋଚର ଲ୍ୟାଣ୍ଡ ଅଛି, ବର୍ତ୍ତମାନ ଅନ୍ ପ୍ରୋସେସ୍ ଅଛନ୍ତି ତହସିଲଦାରମାନେ। ଆମେ ନେକ୍ସଟ 1 ମନ୍ଥ ଭିତରେ କିଛି ଲୋକଙ୍କୁ, ମ୍ୟାକ୍ସିମମ୍ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ଗୋଟିପଟି ସରକାରଙ୍କ ସମସ୍ତ ସୁବିଧା ଗରିବଙ୍କ ପାଇଁ ନାରା ଦେଉଥିବା ବେଳେ ଭୂମିହୀନମାନଙ୍କୁ ଜମିପଟା ଯୋଗାଇ ଦେଇନପାରିବା ଗରିବଙ୍କ ପ୍ରତି ଥିବା ସରକାରଙ୍କ ଦରଦପଣିଆକୁ ବଦାରେ ପକାଉଛି। ବାଲେଶ୍ୱର ରେମୁଣା ବ୍ଲକ ମହାରାଜପୁରରୁ କ୍ୟାମେରା ପର୍ସନ ଜ୍ଞାନଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।